ହ୍ୟାଲୋ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଏ କ୍ରାଇମ୍ ଷ୍ଟୋରି ହେଉଛି ଗୁଜୁରାଟ ବଡ଼ୋଦରାର। ଏଠି ପାଞ୍ଚ ଜଣ ଇଏ କ୍ରାଇମ୍ କରିଛନ୍ତି। ଜଣେ ନାବାଳକ ଝିଅକୁ ରେପ୍ କରିଛନ୍ତି। ଯାହା ହଉ, ପୁଲିସ ସେମାନଙ୍କୁ 40 ଘଣ୍ଟା ଭିତରେ ଆରେଷ୍ଟ କରିଛି। ଏହାର ମୁଖ୍ୟ ଆରୋପୀ ହେଉଛି ମୁନ୍ନା, ମୁମତାଜ ଆଉ ଶାହରୁଖ। ଏମାନେ କ୍ରାଇମକୁ ଅଞ୍ଜାମ ଦେଇଛନ୍ତି। ତେଣୁ ପୁଲିସ ବାଲାଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଯାଇଥିଲା। ଏ ଝିଅଟି ଯେତେବେଳେ ଗରବା ସାରି ଘରକୁ ଫେରୁଥିଲା, ଯେ ଅଞ୍ଜାମ ଦେଇଛନ୍ତି ରାତି 11:30ରୁ 12:30 ଭିତରେ। ପୁଲିସ ବାଲାଙ୍କୁ ବହୁତ ମେହନତ କରିବାକୁ ପଡ଼ିଛି ଏମାନଙ୍କୁ ଧରିବା ପାଇଁ। 70,000ରୁ ଅଧିକ ସିସିଟିଭି ଫୁଟେଜ୍ ଏମାନେ ଖେଳେଇଛନ୍ତି। 4 ଲକ୍ଷରୁ ଅଧିକ କଲ୍ ଟ୍ୟାପିଂ କରିଛନ୍ତି। ତାପରେ ବହୁତ କଷ୍ଟରେ ସେମାନଙ୍କୁ ଧରିଛନ୍ତି। ଧରିବାର କିମ୍ବା ଧରା ପଡ଼ିବାର ମୁଖ୍ୟ କାରଣ ହେଉଛି ଯେ ଝିଅର ମା ଯେତେବେଳେ ରାତି 1 ବେଳକୁ ଝିଅର ଫୋନ୍କୁ ଫୋନ୍ କରିଲା, ସେତେବେଳେ ଏମାନେ ଝିଅକୁ ରେପ୍ କରି ଛାଡ଼ି ଦେଇ ଫୋନ୍ଟା ନେଇ ପଳେଇ ଯାଇଥିଲେ। ସେତେବେଳେ ମୁନା ବଞ୍ଜାରା ବୋଲି ମୁଖ୍ୟ ଆରୋପୀ ଯିଏ, ସିଏ ଫୋନ୍ ଉଠେଇଥିଲେ। ଯେତେବେଳେ ଜାଣିପାରିଲେ ଝିଅର ମା ଫୋନ୍ କରୁଛି, ଫୋନ୍ଟି 5 ସେକେଣ୍ଡ ଭିତରେ କାଟି ଦେଇଥିଲେ। ପୁଲିସ ବାଲାଙ୍କୁ ସବୁଠାରୁ ବଡ଼ କ୍ଲୁ ସେଇଠି ମିଳିଲା। ସେ ଯେଉଁ 5 ସେକେଣ୍ଡ ପାଇଁ ମୋବାଇଲଟି ଉଠେଇଥିଲା, ସେଇଠୁ ପୁଲିସ ବାଲା ଜାଣିପାରିଲେ ଏଇସବୁ କାମ ଏଇମାନେ ଙ୍କ ଭିତରୁ ଯିଏ ହେଲେ ହେଇଥିବ। ତେଣୁ ପୁଲିସ ବାଲା ଯେତେବେଳେ ଯେଉଁ ଜାଗାରେ ରେପ୍ ହେଇଥିଲା ଯାଇ ପହଞ୍ଚିଲେ, ସେଠି ମଧ୍ୟ ରାତିରେ ପୁଲିସ ବାଲାଙ୍କୁ ବହୁତ କଷ୍ଟ ହେଲା। ଯେତେବେଳେ ଛାନବିନ ଆରମ୍ଭ କଲେ, ସେଠି ଗୋଟେ ଚଷମା ମିଳିଲା। ସେ ଚଷମାଟି ଯେତେବେଳେ ଏମାନେ ଚେକ୍ କରିଲେ, ଏମାନେ ଅନୁମାନ କରିଲେ ଯେ ସେ ଚଷମାର ଦାମ ମାତ୍ର 50-60 ଟଙ୍କା ହେଇଥିବ। ତେଣୁ ଏମାନେ କୌଣସି ହାଇଫାଇ ଲୋକ ନୁହନ୍ତି, ମାନେ ନର୍ମାଲ ଲୋକ କ୍ରାଇମ୍ ଘଟେଇଛନ୍ତି। ତେଣୁ ସେମାନଙ୍କ ପଛରେ ପୁଲିସ ବାଲା ତାଙ୍କ ନିଜ କାମ ଆରମ୍ଭ କରିଲେ। ଆରୋପୀମାନେ ଯେତେବେଳେ 11:30ରୁ 12:30 ଭିତରେ ସେ ଦୁଷ୍କର୍ମ କରିଲେ, ତା ପୂର୍ବରୁ ଗୋଟେ ପାନ ଦୋକାନରୁ 10:55ରୁ ସେମାନେ ପାନ ଖାଇଥିଲେ। ଫେର କିଛି ସମୟ ପରେ ବି ପାନ ଦୋକାନକୁ ସେମାନେ ଆସିଥିଲେ। ପୁଲିସ ମାନଙ୍କୁ ସେଇ ସିସିଟିଭିରୁ ପୁଲିସ ବାଲା ମାନେ ଧରିବାକୁ ସେମାନଙ୍କୁ ସହଜ ହେଲା। ସେମାନଙ୍କ ବାଇକ୍ ମଧ୍ୟ ସିସିଟିଭିରେ କବ୍ଜା ହେଇଥିଲା କିମ୍ବା ତାଙ୍କର ବି ଫଟୋ ଉଠିଥିଲା। ତେଣୁ ସେମାନେ ଧରା ପଡ଼ିଲେ ସିସିଟିଭି ପାଇଁ, ଆଉ ଯେଉଁ କଲ୍ଟା ତାଙ୍କ ମାଆର ଆସିଥିଲା ଉଠେଇଲେ, ସେଥିପାଇଁ ମଧ୍ୟ ସେମାନେ ଧରା ପଡ଼ିଲେ। 40 ଘଣ୍ଟା ଭିତରେ ପୁଲିସ ବାଲା ଏମାନଙ୍କୁ ଧରିଲେ। ଏମାନେ ସମସ୍ତେ ତାଙ୍କର ମୁଖ୍ୟ ଘର ହେଉଛି ଉତ୍ତରପ୍ରଦେଶର। ଏ ପାଞ୍ଚ ଜଣ ଆରୋପୀଙ୍କର ଘର ହେଉଛି ଉତ୍ତରପ୍ରଦେଶର। ମାନେ ଉତ୍ତରପ୍ରଦେଶରୁ 14 ବର୍ଷ ହେଲାଣି ଆସି ଗୁଜୁରାଟ ବଡ଼ୋଦରାରେ ରହୁଥିଲେ। ଆଉ ଏମାନେ ଯେଉଁ ଝିଅ ଆଉ ତାର ସାଙ୍ଗ ରାତି 11ଟା ସମୟରେ ଫେରୁଥିଲେ ଗରବା ସାରି, ସେଇ ସମୟରେ ଏମାନେ ଫାଙ୍କା ଜାଗା ଦେଖି ସେମାନଙ୍କୁ ଅଟକାଇକି ସେମାନଙ୍କ ସହିତ ଦୁଷ୍କର୍ମ କରିଲେ, ଆଉ ଛାଡ଼ି ଦେଇକି ମୋବାଇଲଟି ନେଇକିରି ପଳେଇ ଗଲେ। ତାପରେ ପୁଲିସ ବାଲା ଖବର ପାଇ ଯେତେବେଳେ ତଦନ୍ତ କରିଲେ, ତଦନ୍ତ କଲା ପରେ ଏମାନଙ୍କୁ ଗୋଟି ଗୋଟି କରି ଆରେଷ୍ଟ କରିଲେ। ମୁଖ୍ୟ ହେଉଛି ତାଙ୍କର ସିସିଟିଭିରେ ବାଇକ୍ ଆସିବା ଆଉ ମୋବାଇଲ ଯେଉଁ ଝିଅର ମା କଥା ହେଇଥିଲା 5 ସେକେଣ୍ଡ ପାଇଁ, ସେ ତାକୁ ଟ୍ରାକ୍ କରିବା, ଏହିସବୁ ଭୁଲ ଏମାନେ କରିଲେ। ତେଣୁ ଏମାନେ ଧରା ପଡ଼ିଲେ। ଏମାନଙ୍କୁ ପୋଲିସ ହିରାସତକୁ ନେଇ କୋର୍ଟ ଚାଲାଣ କରିଛି। ଆଉ ଏମାନଙ୍କୁ କ'ଣ ସଜା ମିଳିବ, ସେଇଟା ବାକି ଅଲଗା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଦେଖନ୍ତୁ, ବର୍ତ୍ତମାନ କଲିକତାର ଗୋଟେ କେସ୍ ଯାଇନି, ତାପରେ ପରେ ଭାରତରେ ଏଇଭଳି ଆହୁରି ବହୁତ କେସ୍ ହେଉଛି। ତେଣୁ ଏ କ୍ରାଇମ୍କି କେମିତି ଅଟକାଯିବ? ମାନେ ବଡ଼ ଆଶ୍ଚର୍ଯ୍ୟ ପ୍ରକାରର କଥା ଯେ ଦିନକୁ ଦିନ ଆମ ଦେଶରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। କିନ୍ତୁ କ'ଣ ବି କହିବି?